ଭରା ନଦୀରେ ହୁଲି ଡଙ୍ଗା, ପ୍ରତିଦିନ ବାଜି ଲାଗୁଛି ଜୀବନ, ବିପଦପୂର୍ଣ୍ଣ ଜଳଯାତ୍ରା, ଟିକିଏ ଏପାଖ ସେପାଖ ହେଲେ ଜୀବନ ଯିବାର ଭୟ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର କୁଚିଣ୍ଡା ବ୍ଲକ କୁଲେଇଗଡ଼ ନିକଟରେ ଥିବା ଭେଡ଼େନ ନଦୀରେ। କୁଚିଣ୍ଡାର ପାଞ୍ଚ ଖଣ୍ଡ ପଞ୍ଚାୟତବାସୀ ବାହାରକୁ ଯିବାକୁ ହେଲେ ଏହି ନଦୀ ପାର ହେବାକୁ ପଡ଼ିଥାଏ। ମେଡିକାଲଠାରୁ ଆରମ୍ଭ କରି ସ୍କୁଲ ଯିବାକୁ ହେଲେ ଏହି ନଦୀ ପାର ହେବାକୁ ପଡ଼ିଥାଏ, କିନ୍ତୁ ବର୍ଷା ଦିନ ଆସିଲେ ପଞ୍ଚାୟତବାସୀଙ୍କ ଚିନ୍ତା ବଢ଼ିଯାଏ। ଆମେ ଦଶ ବାର ଖଣ୍ଡ ଗାଁ ଭିତରେ ଅଛୁ। ଆମେ ଯେନ୍ଟାକି ଯାତାୟାତଟା କି ମେନ୍ ରାସ୍ତାଟା ଏଇଟା, ଆଉ ମେଡ଼ିକାଲ ପଥ ଯାଉଛୁ କିମ୍ବା ଆମର ପଞ୍ଚାୟତଟା ବି ଆଡ଼େ ଅଛି। ଆମେ ଚାଉଲ ଫାଉଲ ନାନା କଥା ଆଣବାର୍ ଲାଗି ବଡ଼ ସୁବିଧା ହେଉଛେ। ବଢ଼ି ପାଣି ହେଇଗଲେ ନଦୀର ଲୋକ ଇଆଡ଼େ, ସେ ନଦୀର ଲୋକ ସିଆଡ଼େ ବି ରହିଯାଉଛୁ। ଆଉ ଚାଷବାସ ଇଆଡ଼େ ବି ଅଛେ, ଜଲ୍ଦି ଲୋକ ଜମି ସିଆଡ଼େ ଆଉ ସିଆଡ଼ର ଜମି ଇଆଡ଼େ ଅଛେ। ତ ଆମେ ଏଇଟା ବହୁତ ଅସୁବିଧାରେ ପଡ଼ୁଛୁ, ଯଦ୍ୱାରା କି ଆଗରୁ କମ୍ପ୍ଲେନ୍ ବି ହୋଇଥିଲା, ସେ କମ୍ପ୍ଲେନ୍ କେହି ଶୁଣିଲେ ନେଇ ବ୍ରିଜ୍ଟେ ହେବାର ଲାଗି। ତ ଆମେ ଦାବି କରୁଛୁ ଆମର ଏ ରାସ୍ତାଟା ମେନ୍ ରାସ୍ତା ଆମର ଗୋଟେ ବ୍ରିଜ୍ଟେ ହେବ। ଅସୁବିଧା ଆମେ ଡଙ୍ଗାତି ଆଉଛୁ ଯାଉଛୁ, ଡଙ୍ଗାର କିଛି ବେଲେ ପାନ୍ ବଢ଼ିଗଲେ ତ ଆମେ ଡେଗି ନେଇ ପାରୁ, କମ୍ ପାନ୍ତି ଡେଗୁଛୁ। ସେଥିର୍ଲାଗି ଆମେ କେନ୍ସି ହିସାବରେ ଗୋଟେ ଆମର ଆଦେ ବ୍ରିଜ୍ଟି କି କାଣା ଗୋଟେ ହେତା ହେଲେ ସରକାର ଉପର ସରକାର ଆମକେ କିଛି। ଘରୁ ବାହାରିଲେ ନଦୀ, ଏପରିକି ଚାଷ ପାଇଁ ଲୋକେ ଭରା ନଦୀ ପାର ହୋଇଯାଇଥାନ୍ତି। କୁଚିଣ୍ଡାର କୁଟୁରା ଚୁଆଁ, କୁଲେଇଗଡ଼, ଡୁଡୁପାଲି, ନନ୍ଦିନମାଳ ଓ ଗୁଣ୍ଡୁରୀ ଚୁଆଁ ପଞ୍ଚାୟତର ଶତାଧିକ ଲୋକେ ପ୍ରତିଦିନ ଏମିତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିଥାନ୍ତି। ନଦୀ ଉପରେ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ନାଲି ଫିତା ତଳେ ଚାପି ହୋଇଯାଇଛି ଫାଇଲ। ଇ ଡଙ୍ଗାଥି ତ ଆଜ୍ଞା ଦେଖୁଛ ଅସୁବିଧା ହେଉଛେ, ଇଟା ଦେଖୁଛ ପାନ୍ ଆଉଛେ, ପାନ୍ ଆଉଥିବା ଯାଉଥିବା ହେଲେ ଖାଲି ଡଙ୍ଗାଥି ଯାଉଛୁ। ଇଟା ପୁଲିଆ ଗୋଟେ ହେବାର କଥା। କେତେ ଦିନ ହେବ ଯାଉଛେ ଏଇ ରାସ୍ତା? ଇ ରାସ୍ତା ବରଷ ବରଷ ହେଲାନ ସାର୍ ବୋଲେ, ଇଟା ଆମେ ବରଷ ବରଷ ଯାଉଛୁ ଆଉଛୁ, କେମିତି କାମ କରିଗଲେ ଫେର ସେ ଆଣୁ ଇଆଡ଼କେ ଆଉଛୁ, ଇ ଆଣୁ ସିଆଡ଼କେ ଯାଉଛୁ। ଡଙ୍ଗାଥି ଗଲେ ଡର ଲାଗ୍ବାନି କେଁ ସାର୍? ଡର ଲାଗ୍ସି ଇଆଡ଼େ ସିଆଡ଼େ ଡଙ୍ଗା ଇଆଡ଼େ ସିଆଡ଼େ ହେବା ବୋଲେ ଭାଲକେ ନାଡ଼େ ନେଇଯିବା ବୋଲି ନି କହିବ କାଇଁ? ସେ ନଦୀ ଆର ଖଣି ଆମ ପଞ୍ଚାୟତକେ ଯିବାକେ ବହୁତ ଅସୁବିଧା ପାଉଛୁ। ଚାଷ ରହିଲା ଆର ଖଣି ଡଙ୍ଗା ଯେତେବେଳେ ବୁଡ଼ିଯାଏ ଆମେ ସେ ଖଣି ଫେରି ରହିଛୁ ବସା ପାଇଁ। ଯେତେବେଳେ ନଦୀ ଆସେ ବୋଲେ ଘାଏ ଘାଏ ଡଙ୍ଗା ଘଟଲେ ଖାଇକି ଯିବାର କି ଇଆଡ଼େ ବୁଡ଼ି ଯାଇଥାଏ ବୋଲେ ସେ ଖଣି ରହିଛୁ। ଆଉ ଆମକୁ ଏଇଟା ଗୋଟେ ବ୍ରିଜ୍ରେ ଯଦି ହେଇପାରତା ବୋଲେ ଆମେ ଟିକେ କିଛି ସୁବିଧା ପାଇପାରୁ। ଗମନାଗମନର ବ୍ୟବସ୍ଥା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନେକ ଗାଁ ଏଭଳି ପରିସ୍ଥିତିରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ପ୍ରତିଦିନ ଭରା ନଦୀରେ ଲୋକେ ଯାତାୟାତ କରୁଥିଲେ ମଧ୍ୟ ଏହା ପ୍ରଶାସନର ଦୃଷ୍ଟିରେ ପଡ଼ୁନି। ପ୍ରଶ୍ନ ଉଠୁଛି, ଅଘଟଣ ଘଟିଲେ କିଏ ହେବ ଦାୟୀ? ଲୋକଙ୍କ ପାଇଁ ଯାତାୟାତ ବ୍ୟବସ୍ଥା କରିବା ପ୍ରଶାସନର ଦାୟିତ୍ୱ ନୁହେଁ କି? ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଦି ଅର୍ଗସ୍ ଜଟିନ୍।